ଶୁଭମଙ୍କୁ ହରେଇଲା ଭଳିଆ ନାହାନ୍ତି ଆମ ଏପଟରେ କେହି। ନାଇଟ କିଙ୍ଗ ହା, ନାଇଟ କିଙ୍ଗ ତାକୁ 6 ଥର ଗାଣି କରିକି ପଳେଇ ଆସିଥିଲେ। ନାଇଟ କିଙ୍ଗ କି ସମସ୍ତେ ଲେଖିଦିଅନ୍ତି ନାଇଟ କିଙ୍ଗ। ନାଇଟ କିଙ୍ଗ କାହା ଡିଜେ ଲେଖାଇ ଯେ ମୁଁ ଜାଣିଛି ଶୁଭମ ହଉଛି ଟାଇଗର ଆଉ ନାଇଟ କିଙ୍ଗ ସିଏ ନାଇଟ କିଙ୍ଗ ସିଏ କିଙ୍ଗ ସେ ଟାଇଗର ମୁଁ ଗ୍ୟାରେଣ୍ଟି ପାରିବେନି ମୁଁ ଲେଖିଦେଇ ପାରିବେନି ନାଇଟ କିଙ୍ଗ ମୁଁ ଲେଖିଦେଇ ପୁରା ପାରିବେନି। रुको जरा सबर करो। कैसी लगी आगे स्वाद